ଇଏ ହେଉଛି ନାକ୍ତିଦୋ ଥାନା ଅଞ୍ଚଳର ଇଏ ହେଉଛି ଗୋଟିଏ ରାସ୍ତାର ଦୃଶ୍ୟ, ଯେଉଁ ଜାଗାରେ କି ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ କୋଉ ନିୟମରେ ଯେ ଏମାନଙ୍କର ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଦାୟିତ୍ୱରେ ଥିବା ମ୍ୟାଡାମ ଜଣେ ରହିଛନ୍ତି। ମ୍ୟାଡାମ, ବାସ୍ତବରେ କ'ଣ କ'ଣ ଯାଞ୍ଚ କରାଯାଉଛି ଏଠି? ନମସ୍କାର, ମୁଁ ହେଉଛି ପଦ୍ମାବତୀ ହାଁସଦା। ମୁଁ ଏବେ ମାଜିଷ୍ଟ୍ରେଟ ପାୱାରରେ ଅଛି, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରୁ, ଇଲେକ୍ସନ୍ ଡ୍ୟୁଟିରେ। ଠିକ୍ ଅଛି, ତ ଆମକୁ ଏବେ ଆମକୁ ମେନଲି ଏବେ କୁହାଯାଇଛି ଭେହିକଲ ଗାଡ଼ି ଚେକିଂ ହେଉଛି। ଠିକ୍ ଅଛି, ଗାଡ଼ିରେ ଆମର ଆପଣଙ୍କର ଲିକ୍ୱେର ମଦ କିମ୍ବା ଆପଣଙ୍କର କ୍ୟାଶ କିମ୍ବା ଆପଣଙ୍କର କିଛି ଗିଫ୍ଟ ଆଇଟମ୍, ଯୋଉଟାକି ଆପଣଙ୍କର 10,000ରୁ ଅଧିକ ହେଇଥାଇପାରେ। କ୍ୟାଶ ବି ଆପଣଙ୍କର 50,000ରୁ ଅଧିକ ଯଦି କ୍ୟାରି କରୁଛନ୍ତି ଆମେ ସିଜ୍ କରିପାରିବୁ। ଠିକ୍ ଅଛି, ତ ଏଇସବୁ ଜିନିଷ ନେଇକି ଆମର ଫ୍ଲାଇଂ ସ୍କ୍ୱାଡ୍ ଗୋଟେ ଅଛି, ସେଇ ଟିମ୍ରେ ଆମର ମୁଁ ହେଉଛି ହେଡ୍ ଅଛି, ତାପରେ ଆମର ASI ଜଣେ ଅଛନ୍ତି, ତାପରେ ଆମକୁ 2 ଜଣ ଏମିତି ହାୱଲଦାର ଦିଆହେଇଛି। ଠିକ୍ ଅଛି, ଆଉ ଆମ ଡ୍ୟୁଟି ଆମେ ଏବେ ଭେହିକଲ ଚେକିଂ କରୁଛୁ। ମ୍ୟାଡାମ, ବାସ୍ତବରେ ଯେତେବେଳେ ଗୋଟିଏ ପୋଲିସ ପର୍ସନ ଟିମ୍ କଥା ଚିନ୍ତା କରିବାକୁ ଯିବା, ଆଲୋଚନା କରିବା, ଆପଣ ମାଜିଷ୍ଟ୍ରେଟ ଡ୍ୟୁଟିରେ ରହିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରେ ହିସାବରେ, ବଟ୍ କିନ୍ତୁ ପୋଲିସ ପର୍ସନ ହିସାବରେ ଜଣେ ଲେଡି ଷ୍ଟାଫ୍ ରହିବାର ଆବଶ୍ୟକତା ରହିଛି ନା ନାହିଁ ବି, ନା କେବଳ ଜେଣ୍ଟସ୍ ଷ୍ଟାଫ୍ ହିଁ କେବଳ କାର୍ଯ୍ୟ କରିବେ? ଆମକୁ ଦିଆଯାଏ ନାହିଁ, ତ ମୁଁ ସେଇ ଜିନିଷଟା ଆମର ଯୋଉ ଅଥରିଟି ଅଛନ୍ତି, ଆମର କାଲି ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜରଭର ସାର୍ ଆସିଥିଲେ ରେଢ଼ାକୁଲରୁ, ତାଙ୍କୁ ବି ମୁଁ ଜଣେଇ ଦେଇଛି କି ସାର୍ ଜଣେ ଆମକୁ ଲେଡିଜ୍ ପର୍ସନ୍ ଦିଅନ୍ତୁ, ଯେହେତୁ ଆମର ଲେଡିଜ୍ ମାନେ ବି ରହୁଛନ୍ତି ଗାଡ଼ିରେ, ଆମର ଚେକିଂ ହେଉଛି। ଅବଗତ ଅଛନ୍ତି ସମ୍ପର୍କରେ ଯେ ବିନା ଲେଡିଜ୍ ଷ୍ଟାଫ୍ରେ ବି ପୋଲିସ ଯାଞ୍ଚ କରୁଛି? ହଁ, ଅବଗତ ଅଛନ୍ତି, ଆମକୁ ଏବେ ରିପୋର୍ଟ ଦେଇଛନ୍ତି। ହଁ, ରିପୋର୍ଟ ମୁଁ କରିଛି କି ଆମକୁ ଲେଡିଜ୍ ଷ୍ଟାଫ୍ ବି ଦେବେ, ଆଉ 2-4 ଜଣ ଆମକୁ ଷ୍ଟାଫ୍ ଦିଅନ୍ତୁ ବୋଲିକି, କାହିଁକି ଆମେ ଏକା ସାଙ୍ଗରେ 2-3 ଜଣ ଖାଲି ପୋଲିସ ରହିଲେ ଆମେ କାମ କରିପାରିବୁନି, ତ ଆମେ ମୁଁ କହିଦେଇଛି, ଆଉ ତାଙ୍କୁ ରିପୋର୍ଟ କରିଦେଇଛି, ଆଉ ସିଏ କହିଛନ୍ତି ଏଇ ଜିନିଷଟା ଆମେ କ୍ୟାଣ୍ଡିଡେଟ ଫାଇନାଲ ହେଇଗଲା ପରେ ଏବେ ନମିନେସନ ଚାଲିଛି, ଆଜି ଲାଷ୍ଟ ଅଛି, ଆଜି ସରିଗଲା। ମ୍ୟାଡାମ, କେତୋଟି ଭେହିକିଲ ବର୍ତ୍ତମାନ ଆପଣଙ୍କୁ ନୋଟିସ କରିଛନ୍ତି? ଏବେ ଆମେ ସକାଳରୁ ସକାଳେ ଆମେ ଚେକିଂ କରିଥିଲୁ, କଲେଜ ନାଟଦୋଳ କଲେଜ ରୋଡ଼ରେ ଚେକ୍ କରିଥିଲୁ, ସେଇଠି ଆମର ପାଖାପାଖି 40ଟା ଭେହିକଲ ଚେକ୍ କଲୁ, ବାଇକ କାର ବୋଲେରୋ ସବୁ ମିଶିକି, ଆଉ ଏବେ ଆମେ ଜଷ୍ଟ ଏବେ ଆସିଛୁ, ଘଣ୍ଟେ ହେଲାଣି, ତ ଏବେ ଆମେ ପାଖାପାଖି 10ଟା ଖଣ୍ଡେ ଆମେ ଚେକ୍ କରିଛୁ। ମ୍ୟାଡାମ, ଆମ ଡେଜିଗ୍ନେସନଟା ଆଉଥରେ, ମୁଁ ଏବେ ଅଛି ମାଜିଷ୍ଟ୍ରେଟ ପାୱାରରେ ଅଛି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଲାଗି। ଆମେ ଆଲୋଚନା କରିବା ସାର୍, କେମିତି ବିନା ଲେଡିଜ୍ ପୋଲିସ ପର୍ସନ କେମିତି ଆପଣ ଯାଞ୍ଚ କରୁଛନ୍ତି? ମ୍ୟାଡାମ କହିଲେ ମୁଁ କହିପାରେ, ମ୍ୟାଡାମ କହିଲେ ଆପଣ କେମିତି ବିନା ପରମିଶନରେ, କେମିତି ବିନା ପରମିଶନରେ ଆପଣ କେମିତି ଯାଞ୍ଚ କରିପାରୁଛନ୍ତି ଲେଡି ଗାଡି ଗୁଡାକୁ, ଯୋଉ ଲେଡି ବି ଅଛନ୍ତି, କେମିତି ନିୟମ କହିଲେ ଆପଣ କୁହନ୍ତୁ ମତେ, ବିନା ପୋଲିସ ଲେଡି ପୋଲିସ ପର୍ସନରେ ଆପଣ କେମିତି ଯାଞ୍ଚ କରୁଛନ୍ତି? ଆଜ୍ଞା ମ୍ୟାଡାମ, ଆଉଲେଟ ଆଜ୍ଞା ହଉନି, ଜଣେ ଲେଡି ପୋଲିସ ଷ୍ଟାଫ୍ ନଥାଇକି ଆପଣ କେମିତି ଆସି ରୋଡ ଉପରେ ଯାଞ୍ଚ କରୁଛନ୍ତି? ମ୍ୟାଡାମ ତ କହୁଛନ୍ତି ଆମେ ରିପୋର୍ଟ କରିଦେଇଛୁ, ଆପଣ ପୋଲିସ ପର୍ସନ କାହିଁକି ଆସୁନା? ଆପଣ କୁହନ୍ତୁ ମତେ ଯେ ବିନା ଲେଡି ପୋଲିସ ପର୍ସନରେ ଆପଣ କେମିତି ରୋଡ ଉପରେ ଯାଞ୍ଚ କରିପାରିବେ? ସରକାର ଆଦେଶ ଦେଇଛନ୍ତି ଆମକୁ କରିବା ଲାଗି, ସରକାର କହିଛନ୍ତି ବିନା ଲେଡିଜ୍ ପର୍ସନ ଆମକୁ ଯେତିକି ଦେଇଛନ୍ତି ସେତିକି, କେମିତି ନିୟମ ଆଜ୍ଞା ଭାଙ୍ଗି ପାରୁଛନ୍ତି? ମୁଁ କହିପାରିବି ନାହିଁ, ଆପଣ କେମିତି ନିୟମ ଭାଙ୍ଗି ପାରୁଛନ୍ତି? ଇଏ ନାକ୍ତିଦ ପୋଲିସର ମନମାନି ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ନିର୍ବାଚନ କମିଶନରଙ୍କ ଗାଇଡଲାଇନ ସତ୍ତ୍ୱେ ମଧ୍ୟ ଇଏ ପୋଲିସ ବାବୁମାନେ ମନମୁଖୀ ଭାବରେ କେମିତି ଯାଞ୍ଚ କରୁଛନ୍ତି, ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ବା ଇଏ ଫ୍ଲାଇଂ ସ୍କ୍ୱାଡ ଦାୟିତ୍ୱରେ ରହିଥିବା ମ୍ୟାଡାମ ପ୍ରତିକ୍ରିୟା ରଖି କହିଲେ ଯେ ଲେଡି ପୋଲିସ ପର୍ସନ ପାଇଁ ଆମେ ଆରଙ୍କୁ ମଧ୍ୟ ନିବେଦନ କରିଛୁ, ରେଢ଼ାକଲର ଆରଙ୍କୁ ମଧ୍ୟ ଅବଗତ କରିଛୁ, କିନ୍ତୁ ପୋଲିସ ପର୍ସନ ମହିଳା ପୋଲିସ ପର୍ସନ ଦିଆଗଲା ନାହିଁ। ତେବେ କେମିତି ରୋଡ ଉପରେ ପୋଲିସ ଯାଞ୍ଚ କରୁଛି ଯେ ମହିଳା ବସିଥିବା ଗାଡ଼ିକୁ ବି କେମିତି ଯାଞ୍ଚ କରିପାରୁଛି, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଇଏ ପ୍ରଶାସନ ଯଦି ଜଣେ ମହିଳା ପୋଲିସକୁ ଯାଞ୍ଚ ପାଇଁ ନିୟୋଜିତ ନ କରିପାରିବେ, ତେବେ କେମିତି ଏମାନେ ରୋଡ ଉପରେ ଯାଞ୍ଚ କରିବେ, ଆକୁ ନେଇକି ବି ପ୍ରଶ୍ନ ଉଠୁଛି। ନାଟିରୋରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।